ମର୍ଡ଼ର ହୋଇଥିଲେ ମଧ୍ୟ ଏଇ ପାଞ୍ଚଟି କ୍ଷେତ୍ରରେ ମର୍ଡ଼ରରକୁ ବା ଅପରାଧୀକୁ କୌଣସି ପନିସମେଣ୍ଟ ଦିଆଯିବ ନାହିଁ। ପ୍ରଥମ, ସେଲ୍ଫ ଡିଫେନ୍ସ ବା ଆତ୍ମରକ୍ଷା। ଯଦି ଜଣେ ଆତ୍ମରକ୍ଷା କରିବାକୁ ଯାଇ ଯଦି କାହାର ମର୍ଡ଼ର କରିଦେଉଥାଏ, ତାହେଲେ ସେ କ୍ଷେତ୍ରରେ ତାକୁ କୌଣସି ପନିସମେଣ୍ଟ ଦିଆଯିବ ନାହିଁ। ଦ୍ୱିତୀୟ, ଆକ୍ସିଡେଣ୍ଟ, ନୋ ନେଗ୍ଲିଜେନ୍ସ। ବିନା ଅବହେଳା ଯୋଗୁଁ ଯଦି ଜଣେ ଆକ୍ସିଡେଣ୍ଟରେ କାହାର ହତ୍ୟା ହୋଇଥାଏ, ତାହେଲେ ସେ କ୍ଷେତ୍ରରେ ତାକୁ କୌଣସି ପନିସମେଣ୍ଟ ଦିଆଯିବ ନାହିଁ। ଥାର୍ଡ଼ ପଏଣ୍ଟ, ଅନସାଉଣ୍ଡ ମାଇଣ୍ଡ ବା ପାଗଳ ବ୍ୟକ୍ତି। ଯଦି ଜଣେ ପାଗଳ ବ୍ୟକ୍ତି ଯଦି କାହାର ହତ୍ୟା କରୁଥାଏ ବା ତାହେଲେ ସେ କ୍ଷେତ୍ରରେ ସେ ବ୍ୟକ୍ତିଟିକୁ ବା ସେଇ ପାଗଳ ବ୍ୟକ୍ତିଟିକୁ କୌଣସି ଦଣ୍ଡ ହେବ ନାହିଁ। ଫୋର୍ଥ ପଏଣ୍ଟ, ଆର୍ମି ବା ପୋଲିସ ଅଫିସର, ଏମାନେ ଲିଗାଲ ଅଥରିଟି, ଯଦି ଲିଗାଲ ଡ୍ୟୁଟି ସମୟରେ ଯଦି କାହାର ହତ୍ୟା କରିଥାନ୍ତି, ତାହେଲେ ସେ କ୍ଷେତ୍ରରେ ତାଙ୍କୁ କୌଣସି ଦଣ୍ଡ ହେବ ନାହିଁ। ଫିଫ୍ଥ ପଏଣ୍ଟ, 7 ବର୍ଷର କମ୍ ପିଲାଟି ଯଦି କାହାର ହତ୍ୟା କରିଦେଇଥାଏ, ତାହେଲେ ସେ କ୍ଷେତ୍ରରେ ତାକୁ କୌଣସି ଦଣ୍ଡ ହେବ ନାହିଁ। ଆଜି ଆମେ ଜାଣିଲେ, ଏଇ ପାଞ୍ଚଟି କ୍ୟାଟେଗୋରୀ ଭିତରେ ଆସିଲେ ଯଦି ମର୍ଡ଼ର ହେଇଥାଏ, ତାହେଲେ ସେ କ୍ଷେତ୍ରରେ ମର୍ଡ଼ରରକୁ କୌଣସି ପ୍ରକାର ଦଣ୍ଡ ହେବ ନାହିଁ।